ପ୍ରକୃତି ସାଜିଲା ଏଠି କାଳ। କିଏ ବା ଜାଣିଥିଲା ଏମିତି ଅକାଳରେ ଆସିବ, ଗୋଟେ ପରିବାର ଛାରଖାର ହେଇ ଚାଲିଯିବ। ଚାଷୀ ଭାଇ ଜଣକ କେତେ କ'ଣ ଭାବିଥିଲେ, କୁକୁଡ଼ା ଛୁଆଟି ମୁଁ ପକେଇଲେ ମୋର ପରିବାର ପ୍ରତିପୋଷଣ ହେବ, କୁକୁଡ଼ାଟି ଭଲରେ ଉଠିଗଲେ 2 ପଇସା ପାଇଲେ ମୋ ପିଲା ଛୁଆ ଚଳିବେ, ବୁଢ଼ା ବାପା ମା ସେମାନଙ୍କ ପେଟକୁ ମୁଠାଏ ଦାନା ଯିବ। କିନ୍ତୁ ଇଏ ସ୍ୱପ୍ନ ସବୁ ସ୍ୱପ୍ନରେ ହିଁ ରହିଗଲା। ଭଗବାନ ସହିଲେ ନାହିଁ, ପ୍ରକୃତିର କରାଳ ରୂପରେ ଆଜି ସମ୍ପୂର୍ଣ୍ଣ ଧୂଳିସାତ ହେଇଯାଇଛି ଫାର୍ମର ଭାଇଙ୍କର ଏହି ସ୍ୱପ୍ନ। ଏହି ସ୍ୱପ୍ନଟି ଭାଇ ଦେଖିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ଭାଇଙ୍କର କିଛି ବି ଲାଭ ରହିଲା ନାହିଁ। ଆଜି ଏଇଭଳି ପରିସ୍ଥିତିରେ ଆମ ଚାଷୀ କୂଳ ଚାଲିଛି। ଆମ ଚାଷୀ କୂଳକୁ ଯାହା ଇଣ୍ଟିଗ୍ରେସନ୍ କମ୍ପାନୀମାନେ ଠକୁଥିଲେ ଠକୁଥିଲେ, ଯାହା ହଉ ପଛେ ବର୍ତ୍ତମାନ ଭାଇ ଜଣକ କିଛି ପଇସା ଯୋଗାଡ଼ କରି ତାଙ୍କର ଇସି ସେଡ଼୍ ଖଣ୍ଡେ କରିଥିଲେ। ଆଜି ପ୍ରକୃତି ତାକୁ ବି, ଦୈବ ବି ତାକୁ ଆଜି ସହିଲା ନାହିଁ। ଦେଖନ୍ତୁ କିପରି ମାଟିରେ ମିଶାଇ ଦେଇଛି। ଇଏ ଭାଇ ଆଉ କେଉଁଠିକାର ନୁହେଁ, ଆମରି ଏଇ ଓଡ଼ିଶାର ନୂଆପଡ଼ା ଜିଲ୍ଲାର। ତ ଏଇ ଫାର୍ମଟି ଭାଇ, ଏ ଫାର୍ମଟି ସଂଯୁକ୍ତା ମେହେରଙ୍କର, ନାମଟି ତାଙ୍କର ସଂଯୁକ୍ତା ମେହେର, 8 ଯୋଗୀବାହାଲ, ପୋଷ୍ଟ ମଖାପଦର, ନୂଆପଡ଼ା। ତ ଭାଇମାନେ ଦେଖନ୍ତୁ, ଏ ଯେଉଁ ଭଳିଆ ପରିସ୍ଥିତିରେ ଫାର୍ମଟି ଭାଙ୍ଗି ଯାଇଛି, ତ ସେ ଫାର୍ମର ଭାଇ ଏଭଳି ପରିସ୍ଥିତିରେ ଆଉ ସେ ଫାର୍ମକୁ ଯିବାକୁ ବି ଇଚ୍ଛା କରୁନଥିବେ। ଆଉ ଗୋଟେ ବହୁତ ବଡ଼ ଦୁଃଖର କଥା, ବାତ୍ୟା ହେବାର 2 ଦିନ ପୂର୍ବରୁ ଏଇ ଫାର୍ମଟିରେ ଛୁଆ ଛଡ଼ା ଯାଇଥିଲା। ଦେଖନ୍ତୁ, ସେ ଫାର୍ମ ଭିତରେ ଛୋଟ ଛୋଟ ଛୁଆମାନେ ବି ମଧ୍ୟ ଅଛନ୍ତି। ସବୁ ଆଉ ତ ସବୁ ମରିଯାଇଛନ୍ତି, ଯାହା କିଛି ବଞ୍ଚିଛନ୍ତି ତାରି ଭିତରେ ବୁଲୁଛନ୍ତି ଦାନା ସଂଗ୍ରହରେ। ସେ ଆଉ କ'ଣ ସତରେ ବଞ୍ଚିବେ? ତ ଏଇଭଳି ପରିସ୍ଥିତିରେ ଆମ ଚାଷୀ କୂଳ ଚାଲିଛି। ଏହି ଫାର୍ମର ଭାଇ ଜଣକ ଦେଖନ୍ତୁ, ସମ୍ପୂର୍ଣ୍ଣ ନୂଆ ଫାର୍ମଟି ତିଆରି କରିଥିଲେ, କିନ୍ତୁ କେତେ ସ୍ୱପ୍ନ ରଖିଥିଲେ, ଏହି ଫାର୍ମରୁ ପଇସା ହେଲେ ସେ ତାଙ୍କର ପେଟ ପ୍ରତିପୋଷଣ କରିବେ। କିନ୍ତୁ ମୋତେ ଲାଗୁଛି ଏଇ ଫାର୍ମର ଭାଇ ଜଣକ କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ମଧ୍ୟ ପାଇନଥିବେ। ତ ଏଇଭଳିଆ ପରିସ୍ଥିତିରେ ଯଦି ଫାର୍ମଟି ତିଆରି କରୁ କରୁ ଭାଙ୍ଗିଯାଏ, ତ ଆମ ଚାଷୀ କୂଳ କେଉଁ ଭଳିଆ ପରିସ୍ଥିତିରେ ପଡ଼ିବ? ଦେଖନ୍ତୁ, କେଉଁ ଭଳିଆ ବହୁତ ବଢ଼ିଆ ବାଗରେ କରିଥିଲେ ଫାର୍ମଟି, ଅତି ସୁନ୍ଦର ଫାର୍ମ। ଯଦି ବାତ୍ୟା ଏଇଭଳିଆ ପରିସ୍ଥିତି କରିବ, ଏଇଭଳିଆ ପରିସ୍ଥିତି ଯଦି ବାତ୍ୟା ଏମିତି କରେ, ତାହେଲେ ଭାଇମାନେ ଆଉ କେହି ଫାର୍ମ କରିବା ପାଇଁ ବି ଇଚ୍ଛା ହିଁ କରିବେନି। ତେଣୁକରି ଭାଇମାନଙ୍କୁ ଗୋଟିଏ ଅନୁରୋଧ, ଫାର୍ମ ହେବା ମାତ୍ରକେ ହିଁ ଆଗ ଇନ୍ସୁରାନ୍ସଟି ଆପଣ କରନ୍ତୁ। ଯଦି ଫାର୍ମର ଭାଇ ଜଣକ ଇନ୍ସୁରାନ୍ସ କରିଥିବ, ତାହେଲେ ଫାର୍ମଟି ଭାଙ୍ଗିଗଲେ କିଛି ନହେଲେ ଇନ୍ସୁରାନ୍ସ ବାବଦରେ କିଛି ବି ହେଲେ ପଇସା ରିକଭରି କରିପାରିବ। ତ ଭାବନ୍ତୁ, ଇଏ ଯେଉଁ ଫାର୍ମର ଭାଇ ଜଣକ କେଉଁ ଭଳିଆ ପରିସ୍ଥିତିରେ ଛୁଆ ଛାଡ଼ିକିରି ଆଜି କେଉଁ ଭଳିଆ ଅବସ୍ଥାରେ ଅଛନ୍ତି। ତ ଗଭର୍ଣ୍ଣମେଣ୍ଟ ତ ଯେଉଁ ଭଳିଆ ପରିସ୍ଥିତି କରିଛି ଆମମାନଙ୍କ ପାଇଁ, ଚାକିରି ପାଠ ପଢ଼ିଲେ ମଧ୍ୟ ଚାକିରି ମିଳୁନି। ତେଣୁକରି ବାଧ୍ୟ ହୋଇକି ଆମେ କୁକୁଡ଼ା ବେପାରକୁ ଆପଣେଇ ନେଇଛୁ। ତ ଯଦି ଆମମାନଙ୍କୁ କୌଣସି ବି ଗଭର୍ଣ୍ଣମେଣ୍ଟ ସହାୟତା ନ ମିଳେ, ତ ଆମ ଜୀବନ ବି ଏଇଭଳି ପରିସ୍ଥିତିରେ ଚାଲିଯିବ। ତ ଆଗକୁ ଏଇଭଳିଆ ଆଉ କିଛି ଅସୁବିଧା ନ ଘଟୁ, ଆମର ଚାଷୀ ଭାଇ କିପରି ଭଲରେ ଚଳିବେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଟିକେ ଆମମାନଙ୍କୁ ଚାହାନ୍ତୁ। ଆଉ ଇଣ୍ଟିଗ୍ରେସନ୍ କମ୍ପାନୀ ବାଲା ବି ଏଇ ଦୁଃଖଟି ଦେଖିଲା ପରେ ମୋତେ ଲାଗୁଛି ତାଙ୍କ ହୃଦୟ ତରଳିବ, ଆଉ କିଛି ଆଗକୁ ଭଲ ଭଲ ସ୍କିମ୍ ମଧ୍ୟ ଉପଲବ୍ଧ କରିବେ। ତ ସେଥି ପର୍ଯ୍ୟନ୍ତ ମୁଁ ରଖୁଛି, ନମସ୍କାର। ଓଡ଼ିଆ ପୁଅ ବଳରାମ।